ହରିଓମ୍ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଏକ୍ସରସାଇଜ୍ ମାଇଣ୍ଡକୁ ଫ୍ରେଶ୍ ରଖିବା ପାଇଁ କରିଥାଉ ଅଥବା ବଡିକୁ ଫିଟ୍ ରଖିବା ପାଇଁ କରିଥାଉ। ହୋଇପାରେ ଆପଣମାନଙ୍କ ମଧ୍ୟରୁ ଅନେକ ସକାଳ ବ୍ୟାୟାମ ବା ଏକ୍ସରସାଇଜ୍ କରୁନଥାଇପାରନ୍ତି। ଆପଣ ସବୁବେଳେ ମୋବାଇଲରେ ବିଜି ରହୁଥାଇପାରନ୍ତି, ବିଳମ୍ବରେ ଉଠୁଥାଇପାରନ୍ତି ଏବଂ ନିଜର ଦିନଚର୍ଯ୍ୟାକୁ ଠିକ୍ ଭାବରେ ବିତାଇ ପାରୁନଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ସାଇଣ୍ଟିଫିକାଲି ଏଣ୍ଡ ମେଡ଼ିକାଲି ମଧ୍ୟ ଜାଣିବାକୁ ଗଲେ ପ୍ରତିଦିନ ବ୍ୟାୟାମର ଅଭ୍ୟାସ ଆମ ପାଇଁ କେତେ ଲାଭଦାୟୀ ତାହା ଜାଣିବା ପରେ ଆପଣ ଅବଶ୍ୟ ଡେଲି କିଛି କିଛି ଏକ୍ସରସାଇଜ୍ ଅବଶ୍ୟ କରିବାକୁ ଇଚ୍ଛା କରିବେ। ଫ୍ରେଣ୍ଡ, ସାଧାରଣତଃ ଆଜି ଆମେ ଜାଣିବା କାହିଁକି ଆମେ ପ୍ରତିଦିନ ବ୍ୟାୟାମ କରିବା ଉଚିତ, ଏକ୍ସରସାଇଜ୍ କରିବା ଦ୍ୱାରା ଆମର କେଉଁ ସବୁ ଲାଭ ହୋଇଥାଏ। ନମ୍ବର ୱାନ୍, ବ୍ୟାୟାମ ଶରୀରରେ ଚର୍ବି ଅଂଶ କମ୍ କରେ। ଯଦି ଆପଣଙ୍କର ଓବେସିଟି ପ୍ରୋବ୍ଲେମ୍ ଅଥବା ଶରୀର ମୋଟପା ରହୁଛି, ତାହେଲେ ଆପଣଙ୍କୁ ପ୍ରତିଦିନ ବ୍ୟାୟାମର ଅଭ୍ୟାସ କରିବା ଦରକାର। ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ୍ କରିବା ଦ୍ୱାରା ଏହା ଶରୀରର ଚର୍ବି ଅଂଶ କମ୍ କରିଥାଏ ତଥା ଶରୀରକୁ ଫିଟ୍ ଏବଂ ମଜବୁତ ରଖିଥାଏ। ଏହାଦ୍ୱାରା ଶରୀରର ହାଡ଼ଗୁଡ଼ିକ ଶକ୍ତ ରହିଥାଏ। ନମ୍ବର ଟୁ, ଶରୀରର ଓଜନ କମ୍ କରେ। ଯଦି ଆପଣଙ୍କର ଶରୀରର ଓଜନ ଅଧିକ ରହୁଥାଏ, ତାହେଲେ ଆପଣଙ୍କୁ ମଧ୍ୟ ପ୍ରତିଦିନ ବ୍ୟାୟାମ କରିବା ଦରକାର। ନମ୍ବର ଥ୍ରୀ, ମାନସିକ ଚାପକୁ ନିୟନ୍ତ୍ରଣ କରେ। ମନର ଅଶାନ୍ତି, ମାଇଣ୍ଡ ପ୍ରେସର, ଡିପ୍ରେସନ୍, ଚିନ୍ତା ଏସବୁରୁ ମୁକ୍ତି ପାଇବାକୁ ହେଲେ ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ୍ କରିବା ଦରକାର। ନମ୍ବର ଫୋର୍, ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ। ନମ୍ବର ଫାଇଭ୍, ଅଣସଂକ୍ରାମକ ରୋଗଗୁଡ଼ିକର ପ୍ରତିରୋଧ ଏବଂ ନିୟନ୍ତ୍ରଣ କରେ। ଫ୍ରେଣ୍ଡସ୍, ଉପର ପଏଣ୍ଟସ୍ ଗୁଡ଼ିକ ଥିଲା ଦୈନନ୍ଦିନ ଜୀବନରେ ବ୍ୟାୟାମ କରିବାର ବେନିଫିଟ୍ସ। ଆପଣମାନଙ୍କ ମଧ୍ୟରୁ ଅନେକ କହନ୍ତି, ବ୍ରଦର, ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ, ସବୁବେଳେ ହସମୁଖ ପ୍ରସନ୍ନ ହୋଇ ବଞ୍ଚିବା ପାଇଁ ତଥା ଶରୀରକୁ ସ୍ୱସ୍ଥ, ମନକୁ ସ୍ୱସ୍ଥ, ମସ୍ତିଷ୍କକୁ ସ୍ୱସ୍ଥ ରଖିବା ପାଇଁ କେଉଁ ନିୟମ ପାଳନ କରିବା ଦରକାର। ଫ୍ରେଣ୍ଡସ୍, ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରେ। ଆପଣ ଯଦି ବାରମ୍ବାର ଟିଭି, ସିନେମା, ଇଣ୍ଟରନେଟ୍ରେ ମାଇଣ୍ଡକୁ ଜାମ୍ ରଖିବେ, ଧୀରେ ଧୀରେ ଆପଣଙ୍କ ଲାଇଫ୍ ମଧ୍ୟ ଜାମ୍ ହୋଇଯିବ। ସେଥିପାଇଁ ଆପଣ ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରନ୍ତୁ। ସେଥିପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯାଆନ୍ତୁ, ପ୍ରତିଦିନ ଶାରୀରିକ ବ୍ୟାୟାମ ଏବଂ ଯୋଗ ଆଦିର ଅଭ୍ୟାସ କରନ୍ତୁ। ଫାଷ୍ଟଫୁଡ଼, ମିଠା ଓ ଚର୍ବିଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ ଅଥବା କମ୍ ଖାଆନ୍ତୁ। ଅଧିକ ମାତ୍ରାରେ ଫଳ ଓ ପନିପରିବା ଖାଆନ୍ତୁ। ଆଧ୍ୟାତ୍ମିକ ଅଭ୍ୟାସ ତଥା ଜପ, ତପ, ଧ୍ୟାନ ଆଦିର ଅଭ୍ୟାସ କରନ୍ତୁ। ଈଶ୍ୱରଙ୍କ ଭଜନ କୀର୍ତ୍ତନରେ ମନ ଲଗାନ୍ତୁ, ମନ ପ୍ରଫୁଲ୍ଲ ରଖନ୍ତୁ। ଅବସାଦ ଠାରୁ ଦୂରେଇ ରୁହନ୍ତୁ, ଖରାପ ଚଳଚ୍ଚିତ୍ର, ଖରାପ ଭିଡ଼ିଓ ଠାରୁ ଦୂରେଇ ରୁହନ୍ତୁ। ତମାଖୁ ସେବନ ଓ ଧୂମପାନ ଠାରୁ ନିବୃତ ରୁହନ୍ତୁ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଫ୍ରେଣ୍ଡସ୍, ଆଜିର ଲାଇଫ୍ ଏବଂ ପୂର୍ବର ଲାଇଫ୍କୁ ଅନୁଭବ କରନ୍ତୁ। ଆଜିର ଯୁବାପିଢ଼ି କେମିତି ନିଜର ଜୀବନକୁ ଗଢ଼ୁଛନ୍ତି, ଆପଣ ହିଁ ଚିନ୍ତା କରନ୍ତୁ କେମିତି ଜୀବନ ବିତାଇବା ଉଚିତ। ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓରୁ କିଛି ଶିଖିବାକୁ ପାଇଥିଲେ ଲାଇକ୍, ସେୟାର୍, କମେଣ୍ଟ ଅବଶ୍ୟ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ମୋଟିଭେଟ୍ ଚ୍ୟାନେଲକୁ। ପାଖରେ ଅସ୍ତ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ହରିଓମ୍।